ଶିବୁ ବାବୁ ସଦର କଚେରୀରେ କିରାଣୀଗିରି କରନ୍ତି। ସାନ ଭଉଣୀ ଚମ୍ପାର ବିବାହ ଉତ୍ତାରୁ ଘରକୁ ଏକୁଟିଆ ବୁଢ଼ୀ ମାଟାର ଏକା ଜିଦ୍ ବୋହୂ ଆଣିବ। କନ୍ୟା ଦେଖା ହେଲା, ବାହାଘର ଠିକଣା ହେଲା, ନିମା ଘରକୁ ବୋହୂ ହୋଇ ଆସିଲା। ଶାଶୁଙ୍କର ବୋହୂ ପ୍ରତି ସ୍ନେହ ସରାଗ ବେଶ୍ ଅଧିକ। 15 ଦିନ ଗଲା, ମାସେ ଗଲା, 2 ମାସ ଚାଲିଗଲା, ହେଲେ ଇଏ କ'ଣ? ବୋହୂ ତ ଗମ୍ଭୀରରୁ ବାହାରୁ ନାହିଁ, କାମ ପାଇଟି କରୁନାହିଁ। ବୁଢ଼ୀଟା ଖଟି ଖଟି ମରେ। ବୋହୂ ଶାଶୁ ମୁହଁକୁ ଅନାଏ ନାହିଁ। ଭୋକ କାଉଳି ବୋହୂଟା ଶାଶୁଙ୍କ ରନ୍ଧାପଢ଼ାରେ ଟିକିଏ ଉଛୁର ହେଲେ ହାତେ ଓଢ଼ଣା ଭିତରୁ ବରବର ହୋଇ କ'ଣ ଗୁଡ଼ାଏ ପକିଯାଏ। ଏଣିକି ଚମ୍ପା ଆକଟ କଲେ ସେ ପଲଙ୍କ ଉପରେ କିମ୍ଭୀରଟା ପରି ପଡ଼ିଥାଏ। ନ ଶୁଣିଲା ପରି ଘାଲେଇଯାଏ। ମନରେ ଭାବେ, ମୋ ଗେରସ୍ତ ରୋଜଗାରିଆ, ମୁଁ ଏ ଘରର ସାନ୍ତାଣୀ, ମୁଁ କିଆଁ ଗତର ଖଟାଇବି? ଆଚ୍ଛା ତେବେ ସେ କିପରି ହେଲା ସୁନା ବୋହୂ?